ପଶ୍ଚିମବଙ୍ଗରେ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଆକ୍ରମଣ, ଜାତୀୟ ସ୍ତରୀୟ ଗଣମାଧ୍ୟମ ଜନ୍ କି ବାତ୍ର କାର୍ଯ୍ୟକ୍ରମ ଅମନ ଏବଂ ଅଭିଙ୍କ ଉପରେ ଏହି ଆକ୍ରମଣ କରାଯାଇଛି। ପଶ୍ଚିମବଙ୍ଗର ଦୁର୍ଗାପୁରରେ ମମତା ବାନାର୍ଜୀ ସରକାରର ସ୍ୱାସ୍ଥ୍ୟ ସାଥୀ ଯୋଜନାରେ କାର୍ଯ୍ୟକ୍ରମକୁ ନେଇ ଖବର ପ୍ରସାରଣ କରୁଥିବା ସମୟରେ ଏହି ଆକ୍ରମଣ କରାଯାଇଛି। ଟିଏମ୍ସିର କିଛି ସମର୍ଥକ ଏକ ମେଡିକାଲ ନିକଟରେ ଏହି ଆକ୍ରମଣ କରୁଛନ୍ତି। ଯୋଜନା ଦ୍ୱାରା ଲାଭ ପାଇନଥିବା ହିତାଧିକାରୀଙ୍କଠାରୁ ଖବର ସଂଗ୍ରହ କରୁଥିବା ସମୟରେ ସାମ୍ବାଦିକ ଅମନ ଓ ଅଭିଙ୍କୁ ଆକ୍ରମଣ କରାଯାଇଥିଲା। ଅମନଙ୍କ ଫୋନ୍ ନେବା ସହ ଅଭିଙ୍କୁ ଗଭୀର ଆଘାତ ଦେଇଥିଲେ। ଏହାର ଅର୍ଥ କ'ଣ? ବେଙ୍ଗଲରେ କୌଣସି ଦୁର୍ନୀତି ବିରୋଧରେ ଖବର ପ୍ରସାରଣ କରାଯିବ ନାହିଁ, ଏହାକୁ ନେଇ ଜନ୍ କି ବାତ୍ର ସମ୍ପାଦକ ପ୍ରଦୀପ ଭଣ୍ଡାରୀ ପଶ୍ଚିମବଙ୍ଗରେ ସୁରକ୍ଷା ପାଇଁ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟକୁ ନିବେଦନ କରିଛନ୍ତି। बोला आपका जहाँ पर ले जाना ले जाइए पेशेंट को, जहाँ पर ले जाना ले जाइए पेशेंट को। हम बोला सर ऐसे मत बोलिए, कम से कम थोड़ा कोशिश कीजिए, थोड़ा कोशिश कीजिए। और एक चीज बोलना चाहूंगा, तीन दिन पहले हम लोग डायलिसिस किए, उसी समय पैसा देके किए थे। उस टाइम कितना अच्छा सर्विस है लोग का। जब शास्त्र साथी का कार्ड देखा तभी ये लोग का ऐसे क्यों हो जा रहा है। यहाँ पे तो बचाने के लिए आया, शास्त्र साथी हम लोग नहीं देते, हम लोग पैसा देके देते, लेकिन बोलना चाहिए ना कि शास्त्र साथी तुम लोग मत दिखाओ।